ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବିଶ୍ୱ ବିହାରୀଙ୍କର ଆଜି ଘୋଷଯାତ୍ରା। ଘୋର ଘରଘରଣ ଆଦରେ ବଡ଼ ଦାଣ୍ଡରେ ଗଡ଼ିବ ସେଇ ମହାପ୍ରଭୁଙ୍କର ଦିବ୍ୟ ରଥ। ତେଣୁ ଆଜି ମହାପ୍ରଭୁଙ୍କର ଦିବ୍ୟ ରଥରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଶ୍ୱ ଜନତା ଆଜି ସମଗ୍ର ଏକତ୍ରିତ ହୋଇଛନ୍ତି ବଡ଼ ଦାଣ୍ଡରେ। ଆଜି ଆପଣମାନେ ଦେଖୁଛନ୍ତି ପବିତ୍ର ଘୋଷଯାତ୍ରା ଅବସରରେ ବିଶ୍ୱ ଭ୍ରମଣରେ ବାହାରିବେ ମହାବାହୁ ବିଶ୍ୱ ବିହାରୀ। ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଆସିବେ ଭକ୍ତମାନଙ୍କ ଗହଣରେ ପତିତ ପାବନ ବାନା ଉଡ଼ାଇ ମହାପ୍ରଭୁଙ୍କର ଦିବ୍ୟ ଘରଘରନାଦରେ ରଥଯାତ୍ରା କମ୍ପିତ ହେବ। ଆଜି ମହାପ୍ରଭୁଙ୍କର ସାନ୍ନିଧ୍ୟରେ ରଥ ମଧ୍ୟ ଠାକୁର କେବଳ ରଥ ନୁହେଁ, ରଥର ଚକଠାରୁ ଆରମ୍ଭ କରି ଅଶ୍ୱ ପର୍ଯ୍ୟନ୍ତ, ଦଉଡ଼ିଠାରୁ ଆରମ୍ଭ କରି କଳସ ପର୍ଯ୍ୟନ୍ତ, ଦଧିନଉତି ପର୍ଯ୍ୟନ୍ତ ସମସ୍ତେ ଆଜି ଠାକୁରମୟ। ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଦାରୁଦିଅଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ବ୍ରାହ୍ମଣ ଚାଣ୍ଡାଳ ସମସ୍ତଙ୍କ ମନରେ ଆଜି ଏକାକାର ହୋଇଛନ୍ତି ସମସ୍ତେ। ନା ରହିଛି ଜାତିଭେଦ, ନା ରହିଛି ବର୍ଣ୍ଣଭେଦ, ସମସ୍ତେ ସମସ୍ତଙ୍କର ମୈତ୍ରୀ ବଡ଼ଦାଣ୍ଡରେ ଏକତ୍ରିତ ହୋଇ ଡାକୁଛନ୍ତି, ହେ ମହାପ୍ରଭୁ, ହେ ଜଗତର କର୍ତ୍ତା, ହେ ବିଶ୍ୱ ନିୟନ୍ତା, ଆଜି ଆପଣ ସମସ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ, ସୃଷ୍ଟିର ସକଳ ପ୍ରାଣୀଙ୍କର ଆଧାର, ହେ ମହାପ୍ରଭୁ, ହେ ପରମ ନିୟନ୍ତ୍ରକ, ସର୍ବାନ୍ତର୍ଯାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସେଇ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦିବ୍ୟ ରଥ। ଏବେ ଆପଣମାନେ ଦେଖୁଛନ୍ତି ଝିପିଝିପି ବର୍ଷା ଯୋଗୁଁ ଛତା ଟାଣି ଭକ୍ତମାନେ ସେଇ ବଡ଼ଦାଣ୍ଡରେ ସେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷାରତ। ଦେଖୁଛନ୍ତି ଓଲଟ ଶୁଆ ଜଗନ୍ନାଥଙ୍କ ଆଡ଼ିକି ଆସ। ଆପଣମାନେ ଦେଖୁଛନ୍ତି ଇଏ ଅନ୍ୟ କେହି ନୁହଁ, ଇଏ ହେଉଛି ସେଇ ଜୀବ ପରମ ଶୁଆ, ଇଏ ହେଉଛି ସେଇ ଆତ୍ମା, ଇଏ ହେଉଛି ସେଇ ଦ୍ୱିବିଧ ଦୁଇଟା ଜିନିଷକୁ ଚିହ୍ନେଇବା ଲୋକ ଜୀବ ପରମର ଶୁଆ। ଆପଣମାନେ ଯେଉଁ ଦିବ୍ୟ ରଥ ଦେଖୁଛନ୍ତି ଇଏ ନୀଳାମ୍ବର। ଆପଣମାନେ ରଥରୁ ଜାଣିଯିବେ ତ କିଏ ବସିବେ, ଏ ରଥର ମାଲିକ କିଏ ହେବେ ଆପଣ ରଥ ବର୍ଣ୍ଣରୁ ଦେଖି ଜାଣିପାରିବେ। ଇଏ ଆଉ କେହି ନୁହଁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ରଥ, ଶଙ୍କର୍ଷଣଙ୍କର ରଥ, ଇଏ ହେଉଛି ଲାଙ୍ଗଳଧ୍ୱଜ ରଥ, ଇଏ ହେଉଛି ସେଇ ପରମ ଶ୍ରେଷ୍ଠ ସମସ୍ତଙ୍କ ଭିତରେ ମହାପ୍ରଭୁ ବଡ଼ ଠାକୁର ବୋଲି ଯାହାକୁ କହିଛନ୍ତି ବଡ଼ ଦାଣ୍ଡରେ ବଡ଼ ଠାକୁରଙ୍କର ବିରାଜମାନ ରଥ। ଏ ଯେଉଁ ରଥ ଦେଖୁଛନ୍ତି ଇଏ ବାସୁକି, ଇଏ ହେଉଛି ଚନ୍ଦ୍ରଚୂଡ଼, ଇଏ ହେଉଛି ଚନ୍ଦ୍ରଚୂଡ଼ ନାମ୍ନୀ ନାଗୁଣୀର ରଥ। ରେ ବନ୍ଧା ହେବେ ମହାପ୍ରଭୁଙ୍କର ରଥ ବନ୍ଧା ହେବ। ଇଏ ହେଉଛି ସେଇ ବାସୁକି ନାମୀ ନାମକ ଦଉଡ଼ି, ଯାହାର ନାଁ ହେଉଛି ବାସୁକି। ଏବେ ଆପଣମାନେ ଯୋଡ଼ିଏ ରଥ ଦେଖୁଛନ୍ତି ସାମ୍ନାରେ। ଇଏ କିଏ କିଏ? ଇଏ ଭାଇ ଭଉଣୀର ରଥ, ଜଗନ୍ନାଥ ସୁଭଦ୍ରାଙ୍କର ରଥ। ଇଏ ଭାଇ ଭଉଣୀ ବିଜେ ହେବେ, ତା ପାଖକୁ ଆପଣଙ୍କୁ ଧୀରେ ଧୀରେ ଦୃଶ୍ୟମାନ ହେଉଛି ଇଏ ମହାପ୍ରଭୁ ବଡ଼ ଭାଇଙ୍କର ରଥ। ବଡ଼ ଠାକୁର ବୋଲି ଯାହାକୁ ବଡ଼ ଦାଣ୍ଡରେ କହନ୍ତି, ବଡ଼ ମନ୍ଦିର ବଡ଼ ଦେଉଳରେ କହନ୍ତି। ଆଉ ଯଦ୍ୟପି ଜଗନ୍ନାଥ ସମସ୍ତଙ୍କଠୁ ବଡ଼, ତଥାପି ମହାପ୍ରଭୁ ବଡ଼ ଭାଇକି ଅଗ୍ରଜକୁ ବଡ଼ ଠାକୁରର ଭାବ ଦେଇଛନ୍ତି, ବଡ଼ ଭାବରେ ଗଣ୍ୟ କରିଦେଇଛନ୍ତି ସେଇ ମହାପ୍ରଭୁଙ୍କ ରଥ। ଯିଏ ଯେଉଁ ବସ୍ତ୍ର ପିନ୍ଧେ ସିଏ ସେଇ ବସ୍ତ୍ରରେ ନିଜ ରଥକୁ ସଜେଇ ଦେଇଛି। ମହାପ୍ରଭୁ ଜଗନ୍ନାଥ ଯେହେତୁ ପୀତାମ୍ବରଧାରୀ, ତେଣୁ ତାଙ୍କ ରଥ ହେଉଛି ନୀଳ ଶ୍ରୀ ପୀତାମ୍ବର, ଅର୍ଥାତ୍ ଲୋହିତ ବର୍ଣ୍ଣର କନା ସାଙ୍ଗକୁ ତା ସାଙ୍ଗରେ ହଳଦିଆ କନା ପୀତାମ୍ବର କନା ଲାଗିଛି। ସିଏ ହେଉଛି ଜଗନ୍ନାଥଙ୍କ ରଥ। ମହାପ୍ରଭୁ ନୀଳାମ୍ବରଧାରୀ, ମହାପ୍ରଭୁ ଶ୍ରୀ ବଳଭଦ୍ର ମହାପ୍ରଭୁ ନୀଳାମ୍ବର, ତେଣୁ ନୀଳବର୍ଣ୍ଣ ସହିତ ଲାଲ କଲର ମିଶିକି ତାଙ୍କ ରଥ ମଣ୍ଡଣୀ ହେଇଛି। ଆପଣମାନେ ଦେଖୁଛନ୍ତି ଦିବ୍ୟ ଖଣ୍ଡଶାଳ ମନ୍ଦିର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ମନ୍ଦିର। ଏଇ ମନ୍ଦିରରେ ମହାପ୍ରଭୁ ଯେଉଁଠି ଘୋଷଣା କରିଛନ୍ତି ସ୍କନ୍ଦ ପୁରାଣରେ, କହିଲେ ମହାପ୍ରଭୁ କହିଲେ ବିଶ୍ୱ ପ୍ରଳୟ ହେଇଯାଇପାରେ, ସଂସାର ଡୁବି ଯାଇପାରେ, ଜଗତ ମନ୍ଦିର ଭାଙ୍ଗି ଯାଇପାରେ, କିନ୍ତୁ ସତ୍ୟମ ସତ୍ୟମ ତ୍ରିବାର ସତ୍ୟମ ନ ତ୍ୟକ୍ଷାମି କଦାଚନ, ମୁଁ ମନ୍ଦିରକୁ କେବେ ହେଲେ ଛାଡ଼ିକିରି ଯାଇପାରିବିନି, ଏ ସ୍ଥାନ ମୁଁ ପରିତ୍ୟାଗ କରିବି ନାହିଁ, କରିବି ନାହିଁ, କରିବି ନାହିଁ। ତେଣୁ ଆପଣମାନେ ଜାଣିବେ ଏ ହେଉଛି ସେଇ କ୍ଷେତ୍ର ଯେଉଁଠି ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁ ଯେଉଁଠି ସର୍ବଦା ବିରାଜିତ। ମହାପ୍ରଭୁ ଯଦି ପଚରା ହେଲା ମହାପ୍ରଭୁ ଆପଣ କେଉଁଠି ସର୍ବତ୍ର ରହନ୍ତି, ମହାପ୍ରଭୁ ସେଦିନ କହିଥିଲେ ମୁଁ ଆଉ କେଉଁଠି ନୁହଁ, ଉଡ୍ର ଦେଶ ଏତେ ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ମୁଁ ପୁରୁଷୋତ୍ତମ କ୍ଷେତ୍ରରେ ରହେ, ମୋର ହେଉଛି ସେଇ ବାସସ୍ଥାନ ପୁରୁଷୋତ୍ତମ କ୍ଷେତ୍ର। ବର୍ଷାଣಂ ଭାରତ ଶ୍ରେଷ୍ଠ ଦେଶାନଂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଆରେ ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ କଣ୍ଟ୍ରି ରହିଛି, ଅନେକ ଦେଶ ରାଜ୍ୟ ରହିଛି, କିନ୍ତୁ ମହାପ୍ରଭୁ ଜୀବନରେ କେଉଁଠି ହେଲେ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଆବିର୍ଭାବ ହେଇନାହାନ୍ତି। ଭାରତବର୍ଷକୁ ଛାଡ଼ିଦେଲେ ହେଇନାହାନ୍ତି, ଆମେରିକାରେ ହେଇନାହାନ୍ତି, ଇଣ୍ଡୋନେସିଆରେ ହେଇନାହାନ୍ତି, ଜାପାନରେ ହେଇନାହାନ୍ତି, ଚୀନରେ, କେବଳ ଭାରତବର୍ଷରେ ମହାପ୍ରଭୁଙ୍କର ସମସ୍ତ ଲୀଳା ଏଇଠି ହେଇଛି। ତେଣୁ ବିଶ୍ୱବାସୀ ବିଶ୍ୱ ବ୍ରହ୍ମାଣ୍ଡ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବିଶ୍ୱବିହାରୀଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ଆଜି ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଚାଲି ଆସିଛନ୍ତି, ତେଣୁ ଆଜି ସମସ୍ତ ବିଶ୍ୱ ଦରବାରର ଜନତା ଏଇଠି ଏକତ୍ରିତ ହେଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅପେକ୍ଷାରତ ଅଛନ୍ତି। ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡରେ କେତେ ଲୋକ କେତେ ଭାବରେ ବିରାଜମାନ ହେଇ ମହାପ୍ରଭୁଙ୍କୁ ଡାକୁଛନ୍ତି। ପ୍ରଭୁ ଆଜି ମହାପ୍ରଭୁ କଷ୍ଟ ପାଇବେ କେବଳ ଭକ୍ତମାନଙ୍କ ପାଇଁ। ଯେ ଦିବ୍ୟ ସିଂହାସନରେ ବିରାଜମାନ କରନ୍ତି, ଯେ ମହା ଐଶ୍ୱର୍ଯ୍ୟରେ ରହନ୍ତି, ସିଏ ଆଜି ବଡ଼ଦାଣ୍ଡକୁ ଆସିବେ। ଆପଣମାନେ ଦେଖୁଛନ୍ତି ବ୍ରାହ୍ମଣମାନେ ଆଜି ଭଗବାନ କହିଛନ୍ତି ବିଷ୍ଣୁ ସହସ୍ର ନାମରେ ବ୍ରାହ୍ମଣ ପ୍ରିୟ। ଭଗବାନ ଯେଉଁ ବ୍ରାହ୍ମଣ ପ୍ରିୟ, ସେଇ ବ୍ରାହ୍ମଣମାନଙ୍କ ଦ୍ୱାରା ଆଜି ରଥର ଶୁଭାରମ୍ଭ, ରଥ ପ୍ରତିଷ୍ଠା ହେଉଛି। ରଥ ପ୍ରତିଷ୍ଠା ହେଲେ ମହାପ୍ରଭୁ ରଥରେ ବିରାଜମାନ କରିବେ। ଆଜି ସିଦ୍ଧେଶ୍ୱର ମହାପାତ୍ର ଆମର ମନ୍ଦିର ଶ୍ରୀ ପୁରୋହିତ ଆଜି ଯଜ୍ଞର ସେ ଯଜ୍ଞ କାର୍ଯ୍ୟ ଉପସ୍ଥିତ ଅଛନ୍ତି, ପୂଜା କର୍ମରେ ନିୟୋଜିତ ଅଛନ୍ତି। ଆପଣମାନେ ରଥ ପ୍ରତିଷ୍ଠା କାର୍ଯ୍ୟ ବୋଧ ହୁଏ ଖୁବ୍ କମ୍ ସମୟ ଭିତରେ ସମାପନ ହେବ। ତେଣୁ ମହାପ୍ରଭୁଙ୍କ ରଥ ଆଗେଇ ଆସିବ। ଉପେନ୍ଦ୍ର ଭଞ୍ଜ ସେନ୍ଦ୍ର ସୁନ୍ଦର ଭାବରେ କହିଥିଲେ, କହିଲା ରେ ପହଣ୍ଡି ଛଳରେ ନିଜେ କ୍ଲେଶ ସହି ଜଗା ଦିଏ ଉପଦେଶ। ଜଗା ଉପଦେଶ ଦଉଛନ୍ତି ପହଣ୍ଡି ଛଳନାରେ। କାରଣ ମୁଁ ପହଣ୍ଡି ହଉନି, ମୁଁ କେତେ ଛେଚା କଚା ଖାଉଛି, ତମମାନେ ଶିଖ। ପହଣ୍ଡି ଛଳରେ ନିଜେ କ୍ଲେଶ ସହି ଜଗା ଦିଏ ଉପଦେଶ, ଜନହିତ ଲାଗି ଯାତନା ବରଣ ଅଟେ ନର ପୌରୁଷ। ସବୁ ଯାତରାରେ ରଥ ଯାତ ସାର ବରଷ କେ ଥରେ ଆସେ, ରତନ ବେଦୀକୁ ତେଜି ତିନି ଦିଅ ଆସନ୍ତି ଭକତ ପାଶେ। ମହାପ୍ରଭୁ ଭକ୍ତଙ୍କ ପାଖକୁ ଆସିବା ପାଇଁ ଭକ୍ତ ବାତ୍ସଲ୍ୟ, ଭକ୍ତ ବତ୍ସଳତା ଭଗବାନଙ୍କୁ ରୁମୁଡ଼ି ଯାଏ। ଭଗବାନ ସର୍ବଦା କାଳେ କାଳେ ଭକ୍ତର ଭକ୍ତର ଅଧୀନ, ଭକ୍ତର ଅହଂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁଣା। ଭଗବାନ ନିଜକୁ ସ୍ୱୀକାର କରିଛନ୍ତି ନିଜର ଗୁରୁବର୍ଗୀୟ ଶ୍ରୀ ଦୁର୍ବାସାଙ୍କ ନିକଟରେ। କହିଲେ, ହେ ଗୁରୁଦେବ, ମୁଁ ଯଦ୍ୟପି ଆପଣଙ୍କ ମୋର ଗୁରୁ, ତଥାପି ମୁଁ କାହାରି ନୁହଁ। ମୁଁ ମୋ ସ୍ତ୍ରୀର ନୁହଁ, ମୁଁ ମୋର ପୁଅର ନୁହଁ, ମୁଁ ମୋର ବାପାର ନୁହଁ, ମୁଁ ସର୍ବଦା କାଳେ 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 ମୁଁ ମୋ ଭକ୍ତର। ଅହଂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁନାଂ ଗ୍ରସ୍ତ ହୃଦୟ ଭକ୍ତିରେ ଭକ୍ତ ନାଶ୍ରୟ। ଭଗବାନ କାଳେ କାଳେ ଭକ୍ତର ଭକ୍ତର ଭକ୍ତର। ତେଣୁ ମହାପ୍ରଭୁଙ୍କୁ ଆଜି ଭକ୍ତ କହୁଛି, ପ୍ରଭୁ ଆପଣଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଅନାଦି କାଳରୁ ତୁମେ ରହସ୍ୟାବୃତ ହୋଇ ରହିଛ। ମୁନି ଋଷି ଦେବତା ମାନେ ଜଣେଇବେ, ଆପଣ ଯଦି ନ ଦେଖେଇବେ କିଏ ଆପଣଙ୍କୁ ଦେଖିବ? ରାମଚରିତ ମାନସରେ ସନ୍ଥ ତୁଳସୀ ଗୋଟିଏ ଧାଡ଼ି କହିଲେ, କହିଲେ ସୋଇ ଜାନଇ ଜହି ଦେହୁ ଜନାଇ, ଜାନତ ତୁମଇ ତୁମଇ ହୋଇ ଯାଇ, तुम ही कृपा तुम ही रघुनंदन, जानहु भगत भगत और चंदन। ତେଣୁ ମହାପ୍ରଭୁ ଭକ୍ତ ପ୍ରିୟ, ଭକ୍ତ ବାଞ୍ଛା କଳ୍ପତରୁ ସର୍ବଦା ଭକ୍ତ ଉପରେ ତାଙ୍କର ଅନନ୍ତ ପ୍ରୀତି ରହିଛି। ତେଣୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆଜି ଆପଣ ଆସିଛନ୍ତି, ଆଜି ଆପଣ ଆସୁଛନ୍ତି। ଚତୁର୍ବର୍ଗ ପ୍ରଦାନକାରୀ ଶ୍ରୀକମ୍ପୁ କଟକେ ରାଜା ଅଟେ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ସେଇ ସମର୍ଥ ପ୍ରଭୁ ଆସିବେ ବଡ଼ଦାଣ୍ଡକୁ, ଆସିବେ ସେଇ ରଥ ଉପରକୁ, ରଥାରୂଢ଼ ହେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତ କହୁଛି, ପ୍ରଭୁ ଆପଣ ତ ଲୀଳାମୟ, ଅବତାରମାନଙ୍କ ଭିତରେ ଆପଣ ଅବତାରୀ। ତେଣୁ ଆପଣ ସମଗ୍ର ସମସ୍ତ ଅବତାରକୁ ଅବତରିତ କରେଇ ଆପଣ ଆଜି ନୀଳାଦ୍ରି ଗହ୍ୱର ଭିତରେ, ନୀଳକନ୍ଦର ଭିତରେ ନୀଳାଚଳବାସୀ ହେଇ ବିରାଜମାନ କରିଛନ୍ତି। ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇ ଶଙ୍କା ସଂସାରର ସଙ୍କଟ ମୋଚନ କରି ଆସିଛନ୍ତି ଆପଣ। ଦୁଷ୍ଟକୁ ଦମନ କରି, ସାଧୁ ସନ୍ଥକୁ ପରିତ୍ରାଣ କରି, ଦିନ ଦୁଃଖୀ ଦୁର୍ଗତଙ୍କ ଦୁଃଖ ଦୂର କରି, ସତ୍ୟ ଯୁଗରେ ନୃସିଂହ ହେଇ ଏବଂ ତ୍ରେତାରେ ରାମ ହେଇ, ଦ୍ୱାପରରେ କୃଷ୍ଣ ହେଇ ଏବଂ କଳି ଯୁଗରେ ଜଗନ୍ନାଥମୟ ହେଇ ଜଗତକୁ ଜଗନ୍ନାଥମୟ କରି ଆପଣ ଭବେଦରୁ ପ୍ରଭୁ ଆଜି ଯିବେ। ସେଇ ନୀଳାଚଳରୁ ସୁନ୍ଦରାଚଳକୁ ପ୍ରଭୁ ଯାତ୍ରା କରିବେ ଶ୍ରୀରଥରେ। ତିନି ରଥରେ ଆପଣ ଦେଖିବେ, ଆପଣ ମହାପ୍ରଭୁଙ୍କର ବର୍ତ୍ତମାନ ମଇଲମ ସରିଛି, ତଡ଼ପ ଲାଗି ସରିଛି, ରୋଷହମ ଏବଂ ଅବକାଶ ବର୍ତ୍ତମାନ ଯାତ୍ରା ଚାଲିଛି। ଏଇ 9:30ରୁ 12:30 ଭିତରେ ମହାପ୍ରଭୁଙ୍କର ପହଣ୍ଡି ହେବ ବୋଲି ସୂଚନା ମିଳୁଛି। ତେବେ ଏବେ ବି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ମଣ୍ଡପ, ଯେଉଁ ମଣ୍ଡପ ଉପରେ ମହାପ୍ରଭୁଙ୍କର ଦିବ୍ୟ ରଥର ଚାଲିଛି ପ୍ରତିଷ୍ଠା ଉତ୍ସବ ଚାଲିଛି ଏବଂ ବ୍ରାହ୍ମଣମାନେ ବସି ପ୍ରତିଷ୍ଠା ଉତ୍ସବ ଆରମ୍ଭ କରି ପ୍ରାୟ ଶେଷ ଭାଗ ହେଲାଣି ଏବଂ ୟା ପରେ ପରେ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହେବ, ପହଣ୍ଡି ଯାତ୍ରା ଆରମ୍ଭ ହେବ। କାରଣ ମହାପ୍ରଭୁ ଆଜି ବାମନ ରୂପରେ ଆସିବେ। ଆପଣମାନେ ଶୁଣୁଥିଲେ ମଦୀୟ ବନ୍ଧୁ ମୋର ପୂଜ୍ୟ ଅତି ପୂଜ୍ୟ ଶ୍ରୀ ଶ୍ରୀ ପଣ୍ଡିତ ରଥଶର୍ମା ମହୋଦୟଙ୍କ ଠାରୁ ସେ କହୁଥିଲେ, ଆଜି ଆପଣ ଯାହାକୁ ଦେଖିବେ ସେ କିଏ? ସେ ହେଉଛନ୍ତି ବାମନ। ବାମନ ଭଗବାନଙ୍କୁ ଆପଣ ଦେଖିବେ। ଯେଉଁ ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରା ମଧ୍ୟରେ 3 ଯାତ୍ରା ସାର, 3ଟି ଯାତ୍ରା ସାର। ସେ କିଏ? 3 ଯାତ୍ରା ଆପଣ 3 ଜଣଙ୍କୁ ଦର୍ଶନ କରିବେ। ଓହୋ, ଛୋଟିଆ ଜଗନ୍ନାଥ ମୂର୍ତ୍ତିକି ଭକ୍ତମାନେ ଟାଣି ଟାଣି ଆଣୁଛନ୍ତି। ଇଏ ବି ଗୋଟାଏ ଯାଚଙ୍ଗିଆ ଥାଏ, ଭକ୍ତମାନଙ୍କର ଇଚ୍ଛା ଥାଏ ଆମେ ଟିକେ ରଥ ଟାଣିବୁ, ଛୋଟିଆ ଠାକୁରଙ୍କୁ ବସେଇକି ନେବୁ। ଆଜି ଛୋଟ ଠାକୁର ନୁହଁ, ୟା ଦେହରେ ଯେଉଁ ଗୋଟିଏ ମୂର୍ତ୍ତି ବସିଛନ୍ତି ସେ ଜଗନ୍ନାଥଙ୍କ ପରି ଦିଶୁଥିଲେ, ତାଙ୍କ ନାଁ ବଦଳି ଯାଇଥାଏ, ସେ ହେଇଯାଇଥାନ୍ତି ପତିତ ପାବନ। ଏ ଯାତ୍ରାର ନାଁ ହେଉଛି ପତିତ ପାବନୀ ଯାତ୍ରା। ଏ ଯାତ୍ରାର ନାଁ ହେଉଛି ନବଦିନାତ୍ମକ ଯାତ୍ରା। ଏ ଯାତ୍ରାର ନାଁ ହେଉଛି ଘର ଘର ଘୋଷ ଯାତ୍ରା। ତେଣୁ ମହାପ୍ରଭୁ ଆଜି ଯିବେ ସେଇ ଜନ୍ମ ବେଦିକି। ଆହା, ମହାପ୍ରଭୁଙ୍କର କେତେ ଇଚ୍ଛା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମୋ ପାଇଁ ମୋ ଜନନୀ ଆଉ ମୋ ଜନ୍ମଭୂମି ସର୍ବଶ୍ରେଷ୍ଠ। ତେଣୁ ଆଜି ମହା ଐଶ୍ୱର୍ଯ୍ୟରେ ଶ୍ରୀନଗରରେ ଥିଲେ ମଧ୍ୟ ମହାପ୍ରଭୁ ଗହ୍ୱର ଭିତରୁ ଜନ୍ମବେଦୀ ଯିବା ପାଇଁ ଆଜି ଆଗ୍ରହ ପ୍ରକାଶ କରି ବିବାହିତ ସ୍ତ୍ରୀକି ଘରେ ଛାଡ଼ି ଦେଇ ଆଜି ଭାଇ ଭଉଣୀକି ସାଙ୍ଗରେ ଧରି ଚାଲି ଯାଉଛନ୍ତି। ସେଇଠିକି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରଥ ପ୍ରସ୍ତୁତ, ପ୍ରଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହେଇ ଅପେକ୍ଷାରେ ଅଛନ୍ତି ପ୍ରଭୁ କେତେବେଳେ ଆପଣ ଆସିବେ। କାରଣ ଆପଣମାନେ ଦେଖୁଛନ୍ତି ରଥରେ ସୁନ୍ଦର ଭାବରେ ଶ୍ରୀ ଯେଉଁ ଯେଉଁ ଦୃଶ୍ୟମାନ ଆପଣ ଦେଖୁଛନ୍ତି, ଇଏ ଆଉ କେହି ନୁହଁ, ଇଏ ରଥରେ ଥିବା ସମସ୍ତ ତାଙ୍କର ଯେଉଁ ପାର୍ଶ୍ୱ ସହଚର ମାନେ, ପାର୍ଶ୍ୱ ଦେବତା ମାନେ ରଥରେ ବସିଛନ୍ତି। ଇଏ ହେଉଛନ୍ତି ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାର୍ତ୍ୟାୟନୀ, ଜୟ ଦୁର୍ଗା ଓ କାଳୀ। ଏଇମାନେ ରଥର ପାର୍ଶ୍ୱ ଦେବତା ଦେବୀ ରଥରେ ବିରାଜମାନ ହେଇକି ରହିଛନ୍ତି। ଆପଣମାନେ ଦେଖୁଛନ୍ତି ଏ ଯେଉଁ ରଥ, ଏ ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡ ମୈତ୍ରୀ ବଡ଼ଦାଣ୍ଡରେ ଆଜି ଭକ୍ତମାନେ କେତେ କ୍ଲେଶ ସହି ଅପେକ୍ଷା କରି ରହିଛନ୍ତି। କାରଣ ମହାପ୍ରଭୁ ଆସିବେ। ସ୍ନାନ ଗୁଣ୍ଡିଚାଏବେନି ସ୍ୱୟଂ ଲୀଳା ଯାର। ଦ୍ୱାଦଶ ଯାତ୍ରା ଭିତରେ ଯଦ୍ୟପି ମହାପ୍ରଭୁଙ୍କର ଏ ଦ୍ୱାଦଶ ଯାତ୍ରା ସମଗ୍ର ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛି। ଇନ୍ଦ୍ରଦ୍ୟୁମ୍ନକୁ ମହାରାଜ କହିଥିଲେ, ବ୍ରହ୍ମା କହିଥିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁକୁ ପଚାର ମହାପ୍ରଭୁ କ'ଣ କଲେ ସନ୍ତୁଷ୍ଟ ହେବେ। ସେଦିନ ମହାପ୍ରଭୁ ନିଜ ତୁଣ୍ଡରେ, ଯଦ୍ୟପି ଦାରବ ତନୁ, ଯଦ୍ୟପି ମହାପ୍ରଭୁଙ୍କର ଦାରବ ତନୁ, ତଥାପି ଦାରବ ମୂର୍ତ୍ତି, ଦାରବ ଜ୍ଞାନ କାହାର ନ ଆସୁ, ତେଣୁ ପ୍ରତିମା ଉବାଚ, ଭଗବାନ ସେଦିନ ମୁହଁ ଖୋଲି ଦେଇଥିଲେ। ଯଦ୍ୟପି ପ୍ରତିମା ଦାରବର ତନୁରେ ଥିଲେ, ତଥାପି ସେଦିନ ତାଙ୍କର ମୁଖ ଖୋଲିଥିଲା। ବିସ୍ଫାରିତ ଅଧରରେ ମହାପ୍ରଭୁ କହିଥିଲେ, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ମୋତେ ଦ୍ୱାଦଶ ଯାତ୍ରାଟି କରିବ, ଦ୍ୱାଦଶ ଯାତ୍ରା ମୋର ପରିପାଳନ କରିବ, ସେତେବେଳେ ସବୁଠୁ ସର୍ବଶ୍ରେଷ୍ଠ ଯାତ୍ରା ଆପଣଙ୍କର କ'ଣ ହେବ? ସେତେବେଳେ ସେ କହିଥିଲେ, ମୋର ଯୋଡ଼ିଏ ଯାତ୍ରା ମୁଖ୍ୟ ଯାତ୍ରା ହେବ, ଯେଉଁ ଯାତ୍ରାରେ ମୋର ପ୍ରତିନିଧି ନୁହେଁ, ମୁଁ ନିଜେ ସାକ୍ଷାତରେ ପଦାର୍ପଣ କରିବି। ସେଇ ଯାତ୍ରା ଯୋଡ଼ିଏ ଯାତ୍ରା ଆପଣମାନେ ଦେଖିଛନ୍ତି। ଗତ 15 ଦିନ ତଳେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେଇଥିଲା, ଆଜି ହେଉଛି ଗୁଣ୍ଡିଚା ଯାତ୍ରା। ସ୍ନାନ ଗୁଣ୍ଡିଚାଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ଜନକୁ ଦର୍ଶନ ଦେବା ପାଇଁ କେତେ ପତିତ ମନ୍ଦିର ଭିତରକୁ ଯାଇପାରି ନାହାନ୍ତି, ଅପେକ୍ଷା କରିଛନ୍ତି ବରଷକେ ଥରେ ଆସିବ ଯାତ୍ରା, ଦେଖିବି ଜଗନ୍ନାଥ ମୁଖ। ତେଣୁ ସମସ୍ତଙ୍କର ସେଇ ଗୋଟିଏ କଥା, ଆହା ପ୍ରଭୁଙ୍କୁ ଦେଖିଲେ ତ୍ରିତାପ ହରଣ ହୁଏ, ପ୍ରଭୁଙ୍କୁ ଦର୍ଶନ କଲେ ସମଗ୍ର ଦୁଃଖ ଦୂର ହେଇଯାଏ। ତେଣୁ ଦୁଃଖ ଦୂର କରିବା ପାଇଁ ସମସ୍ତ ବେଦନା, ଆରେ କିଏ ସଂସାରରେ ଶୁଣିବ, କାହା ପାଖରେ ଆପଣ ଶୁଣିଲେ ଦୁଃଖ ଯିବ, କିଏ ବାସ୍ତବରେ ଦୁଃଖ ହାରି। ତେଣୁ ମହାପ୍ରଭୁ ସିନା ଦୁଃଖ ହାରି, ମହାପ୍ରଭୁ ସିନା ସୁଖର କର୍ତ୍ତା ଦାତା। ତେଣୁ ସେଇଠି ଭକ୍ତ ଅପେକ୍ଷା କରିଛି ମହାପ୍ରଭୁଙ୍କୁ ଦେବ। ତେଣୁ ମହାପ୍ରଭୁ କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ସର୍ବନାମ, କେଉଁ ନାମରେ ଆପଣଙ୍କୁ ଡାକିବି, ଯେଉଁ ରୂପରେ ଆପଣଙ୍କୁ ଦେଖାଦେବି, ଆପଣ ସମଗ୍ର ଅନନ୍ତ, ଆପଣ ଅଚିନ୍ତ୍ୟ, ଆପଣ ଅଭେଦ୍ୟ, ଆପଣଙ୍କ ପାଖରେ ଭାଷା ନାହିଁ, ଆପଣ ହେଉଛନ୍ତି ସମଗ୍ର ଭାଷାର ଉର୍ଦ୍ଧ୍ୱରେ। ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଯେଉଁଠି ବଚନ ଫେରିଆସେ, ଯେଉଁଠି ମନ ଫେରିଆସେ, ଯେଉଁଠି ବାଣୀ ଫେରିଆସେ, ସେଇ ପ୍ରଭୁ ଯାହା ଆପଣ କୁହାଇବେ। ତେଣୁ ଭକ୍ତମାନେ ମନ୍ଦିରର ଚାରିପାର୍ଶ୍ୱରେ, ରଥର ଚାରିପାର୍ଶ୍ୱରେ ବୁଲୁଛନ୍ତି ଏବଂ ହନୁମାନ ଜଣେ ରୂପ ଧାରଣ କରି, ହନୁମାନଙ୍କୁ ରୂପ ଧାରଣ କରି ସେ ମଧ୍ୟ ବୁଲୁଛନ୍ତି। ଆପଣ ଦେଖୁଛନ୍ତି ରଥରେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ରଥର ଯେଉଁ ସ୍ୱରୂପ, ଏ ରଥର ସ୍ୱରୂପକୁ ଆପଣ ଦେଖିବେ। ଇଏ କେଉଁ ରଥ? ଆପଣମାନେ ରଥ ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖୁଛନ୍ତି 5ଟି ସ୍ତରରେ ରଥଯାତ୍ରା। ଶ୍ରୀ ପଞ୍ଚମୀ ଠାରୁ ରଥଯାତ୍ରା ରଥ ଆରମ୍ଭ ହେଲା, ରଥ ତିଆରିର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଶ୍ରୀରାମ ନବମୀରେ ଯାତ୍ରା କାଠ ଚିରା ହେଲା ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଅନୁକୂଳ ହେଲା। ଏବଂ ନୃସିଂହ ଚତୁର୍ଦ୍ଦଶୀରେ ପୂଜ ଅନୁକୂଳ ହେଲା ଏବଂ ଆଜ୍ଞାମାଳ ଲାଗି ଭଉଁରୀ ଦିନ ହେଇ 6ଟି ଚକ ତିଆରି ହେଇଗଲା। ଆ ହା ହା, ମହାପ୍ରଭୁଙ୍କ ଦର୍ଶନ ଦେବା ପାଇଁ, ଦର୍ଶନ କରିବା ପାଇଁ ହନୁମାନଜୀଙ୍କ ସ୍ୱରୂପରେ ଜଣେ ଭକ୍ତ ଛିଡ଼ା ହେଇଛନ୍ତି। ସେଦିନ ମହାପ୍ରଭୁ ପଚାରିଥିଲେ, ଶ୍ରୀ ଭଗବାନ ରାମ ଯେଉଁଦିନ ଗଲେ ସ୍ୱଦେହରେ ଗଲେ, ଆପଣ ସାକେତ ବାସକୁ ଗଲେ, ସେତେବେଳେ ହନୁମାନଜୀ ହାତ ଯୋଡ଼ିକି ପଚାରିଲେ, କହିଲେ ପ୍ରଭୁ ଆପଣ ତ ଚାଲି ଯାଉଛନ୍ତି। ହନୁମାନଜୀକୁ ଭଗବାନ ଡାକିଲେ, କହିଲେ ହନୁମାନଜୀ ତମେ ବି ଆସ। ହନୁମାନଜୀ କହିଲେ ମୁଁ ଯିବାକୁ ରାଜି ଅଛି ପ୍ରଭୁ, କିନ୍ତୁ ମୁଁ ଆପଣଙ୍କ କଥା ସେଠି ଶୁଣିବାକୁ ପାଇବି ତ? ଭଗବାନ କହିଲେ ନାଇଁ ନାଇଁ ହନୁମାନ, ମୋ ପାଖକୁ ତମେ ଗଲେ ବୈକୁଣ୍ଠରେ ସବୁ ଦେଖିବ, ମୋ କଥା ଶୁଣିପାରିବନି। ହନୁମାନଜୀ କହିଲେ ପ୍ରଭୁ ଆପଣଙ୍କ କଥା ଯଦି ନଥିବ ମୁଁ ଯିବି ନାହିଁ, ତେଣୁ ଆପଣ ମୋତେ କେଉଁଠି ଦର୍ଶନ ଦେବେ, କେଉଁ ରୂପରେ ଦର୍ଶନ କରିବି, ତେଣୁ ଆପଣ ମୋତେ କହନ୍ତୁ। ତେଣୁ ସାଙ୍ଗେ ସାଙ୍ଗେ ମହାପ୍ରଭୁ କହିଲେ ଆରାଧ୍ୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତମ, ହେ ହନୁମାନଜୀ ମୋତେ ତମେ ସେଇଠି ପାଇବ, ଜଗନ୍ନାଥଙ୍କ ପାଖରେ ପାଇବ। ତେଣୁ ଆଜି ଜଗନ୍ନାଥଙ୍କ ପାଖରେ ହନୁମାନଜୀ ବିରାଜମାନ ଅଛନ୍ତି।